ନା ମଙ୍ଗରାଜ ପରିବାର ନାହିଁ କଲେ ତାଙ୍କୁ ମୁଁ ଶୁଣିବାକୁ ପାଇଲି ଶାସକ ଦଳରୁ ଚାପ ପଡ଼ିଲା ତୁମେ କେହି ଠିଆ ହୁଅନି ତେଣୁ ତାଙ୍କର ଯେ ଦେଢ଼ଶୁର ସେ ବଡ଼ି ଗାଁର ଭଳିଆ ମୁହଁରେ ଠିଆ ହେଇଛି ଯାଉ ଯାଉ ଭୁରୁଡ଼େଇକି ଫେରେଇ ଦେଉଛନ୍ତି ସତକି ତାଙ୍କଠୁ କ'ଣ ଆମେ ନେଇଯାଇଛୁ ଯାଉ ଯାଉ କାଲି ଖାଲି ଭୁରୁଡ଼େଇଲେ କହିଲେ ଆପଣ ଯାଆନ୍ତୁ ଆମ ପରିବାରରୁ କେହି ଲଢ଼ିବେନି ତମ ପରିବାର ଚଢ଼ିବେନି ତମ ଭାଇ କାହିଁ ଲଢ଼ୁଥିଲେ କ'ଣ ପାଇଁ ଲଢ଼ୁଥିଲେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀର ଯେଉଁ ଆଶା ଲୋକଙ୍କୁ କାମ କରିବା ପାଇଁ ତାଙ୍କ ସ୍ତ୍ରୀ ହିସାବରେ କରିଥାନ୍ତେ ତୁମେ କାହିଁ ଭରୁଡ଼େଇ ଦେଉଥାଏ କଂଗ୍ରେସ ବିରାଟ ଦଳ 140 ବର୍ଷର ଦଳ ଆମେ ଆଉ ଜଣଙ୍କୁ ଦେବୁ କ'ଣ ଅଛି ଲଢ଼ା ସିଓର ପାଞ୍ଚ ଜଣ ଏଇନା ଅଛନ୍ତି ତା ଭିତରୁ ଜଣଙ୍କୁ ଦିଆଯିବ ସମସ୍ତେ ଆମେ ଲାଗିବୁ ତାକୁ ଜିତେଇବା ପାଇଁ କାଲି ଫାଇନାଲ ହେଇଯିବ ସୋମବାର ଦିନ ନମିନେସନ ହେବ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଆମର ଚେଲା କୁମାର ଆଉ ନିରଞ୍ଜନ ପଟ୍ଟନାୟକ ଚାରି ଜଣ ବସି ଚୂଡ଼ାନ୍ତ ନିଷ୍ପତ୍ତି କରିବେ ଆମେ ପାଞ୍ଚ ଜଣ ନାଁ ଫରୱାର୍ଡ଼ କରିଦେଇଛୁ ଯାହାଙ୍କୁ ସେ ଫାଇନାଲ କରିବେ ଆହୁରି ବି ଜଣଙ୍କ ନାଁ ଆସିଲାଣି ସେ ପ୍ରଥମେ ଆସିଥିଲେ ମାନସ ଆଚାର୍ଯ୍ୟ କି ମିଶ୍ର କୁଆଡ଼େ ନିଶିକାନ୍ତ ମିଶ୍ର ତାପରେ ଆସିଲେ ଇଏ ଏବେ ଆସିଲେଣି ରଶ୍ମି ମହାପାତ୍ର ନାଁ ବି ଆସିଲାଣି ବହୁ ଯୁବକ ଆସି କହୁନ୍ ତାଙ୍କୁ ଦିଅ ଆମର କ୍ୟାଣ୍ଡିଡେଟ୍ ବଢ଼ୁଛି ବରୁ କମୁନି ତେଣୁକରି ଆଉ ଗୋଟିଏ ଲେଡ଼ିଜ୍ ଯେଉଁ ଥିଲେ ପାତ୍ର କ'ଣ ନିରୁପମା ପାତ୍ର ଆଉ ପୂର୍ଣ୍ଣ ସ୍ୱାଇଁ ଆମର 7-8 ଗଲାଣି ରଶ୍ମି ନାଁ କାଲିଠୁ ଚଢ଼ିଲାଣି ଦଳର ଆମର ଲିଡ଼ର କମ୍ ନାହାନ୍ତି ଯାହାକୁ ଏଆଇସିସି ଦେବ ଆମେ ତା ପାଇଁ ଲାଗିବୁ।